Hi friends, good morning. ଆଶା କରୁଛି ଆଜିର ଦିନରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଫଟାଫଟ ବାହାରି ପଡ଼ିଲି କମ୍ପ୍ୟୁଟର କ୍ଲାସ୍, କାରଣ ଏବେ କିଛି ଦିନ ହେଲା କମ୍ପ୍ୟୁଟର ଆଡ଼ମିସନ୍ କରିଛି ମୁଁ। ତ ସେଥିପାଇଁ ଆମକୁ ଜଲ୍ଦି ଯିବାର ଅଛି, ତ ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ଏବେ ବର୍ତ୍ତମାନ ଫାଲକୁନ୍ ଫିଟ୍ସରେ ପହଞ୍ଚି ଜାଗାରେ ପହଞ୍ଚିଗଲୁଣୁ, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଏବେ ନାଚୁଣି ହେଲା। ଆମକୁ ବହୁତ ଜୋର ଜୋରସେ ଯିବାର ଥିଲା, କାରଣ କାଲି ଟିକେ ପ୍ରୋଗ୍ରାମ୍ ପାଇଁ ଉଠିଲା ବେଳେ ଟିକେ ଲେଟ୍ ହେଇଗଲା। ତ ଆମର ଟାଇମ୍ ବି ବହୁତ ଶୀଘ୍ର ହେଇଯାଇଥିଲା। ତ ଏବେ ବର୍ତ୍ତମାନ ଆସିକି ଆମେ କମ୍ପ୍ୟୁଟରରେ ପହଞ୍ଚିଲୁ। ତ କମ୍ପ୍ୟୁଟରରେ ପହଞ୍ଚି ସାରିଲା ପରେ, ଯେହେତୁ ଆମର ସମୟ ଥିଲା ଘଣ୍ଟାଟେ, ତ ସେଇ ଭିତରେ ମଧ୍ୟ ଆମକୁ କମ୍ପ୍ୟୁଟର କ୍ଲାସ୍ ଜଲ୍ଦି ଜଲ୍ଦି କମ୍ପ୍ୟୁଟର ସବୁ କାମ କରିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି କରିଥିଲୁ ଏବଂ ତାପରେ ଆମର ଛୁଟି ହେଇଗଲା। ତ ଦେଖ, କେତେ ସାଙ୍ଗମାନେ ସମସ୍ତେ ଠିଆ ହୋଇଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ତ ଏବେ କମ୍ପ୍ୟୁଟର ସରିଲା। ତ ସାଙ୍ଗମାନେ, ବାଟରେ କମ୍ପ୍ୟୁଟର ସାର୍ ଆସିଲା ଭିତରେ ମୋତେ ବହୁତ ଜୋରେ ଭୋକ ହେଉଥିଲା, କାରଣ ସକାଳୁ ଯେହେତୁ ଉଠିଲା ବେଳକୁ ଲେଟ୍ ହେଇଥିଲା, ତ ସକାଳେ କିଛି ଖାଇନଥିଲି। ତ ସେଥିପାଇଁ ବହୁତ ଜୋରେ ଭୋକ ହେଇଯାଇଥିଲା ଏବଂ ବାଟରେ ଆସୁ ଆସୁ ଗୋଟେ ଦହିବରା ଷ୍ଟଲ୍ ଥିଲା। ତ ସେଠିକି ଯାଇ ଫଟାଫଟ ଦହିବରା ଖାଇଥିଲୁ ଏବଂ ଦହିବରା ବହୁତ ଟେଷ୍ଟି ଥିଲା। ତ ଦହିବରା ଖାଇସାରି ଆସିଲା ପରେ ବ୍ରଜଗୋପିକା ଧାମ, ତ ଆପଣମାନେ ଜାଣିଥିବେ ଗୋଟେ, ସେଠାରେ କ'ଣ ନା ଆମର ବହୁତ ଲୋକମାନଙ୍କର ସୁବିଧା ସୁଯୋଗ କରାଯାଉଛି। ତ ଆଜି ଯେହେତୁ ଶନିବାର ଥିଲା, ତ ଆଜି ମାଗଣାରେ ମଧ୍ୟ ଚିକିତ୍ସା କରାଉଥିଲା। ମୋର ଗୋଡ଼ ଟିକେ ପ୍ରୋବ୍ଲେମ୍ ଥିଲା, ତ ମୋତେ ଦେଖାଇବାର ସେଠାରେ ଥିଲା। ତ ଫଟାଫଟ ଆସି ଆମେ ସେଠାରେ ପହଞ୍ଚିଗଲୁ ଏବଂ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ମଧ୍ୟ ଆମର ସେଠାରେ ମାଗଣାରେ ଚିକିତ୍ସା କରାଯାଉଛି। ଆପଣମାନେ ଚାହିଁଲେ ମଧ୍ୟ ଏଠାରେ ଆସିପାରିବେ। ତ ମୁଁ ମଧ୍ୟ ସେଠାକୁ ଭିତରକୁ ଗଲି ଏବଂ ଭିତରକୁ ଗଲା ପରେ ମୋତେ ନାମ ରେଜିଷ୍ଟ୍ରେସନ୍ କରିବାର ଥିଲା। ତ ନାଁ ରେଜିଷ୍ଟ୍ରେସନ୍ କରିବା ପାଇଁ ସମୟ ଥିଲା 8ଟାରୁ 9ଟା। ତ ସେହି ସମୟ ମଧ୍ୟରେ ମୁଁ ନିଜର ନାମ ରେଜିଷ୍ଟ୍ରେସନ୍ କରିସାରି, ତ ଏତେ ସୁନ୍ଦର ପରିବେଶ ଦେଖି ମୋତେ ଗୋଟିଏ ଜାଗାରେ ବସିବା ପାଇଁ ଜମା ବି ଇଚ୍ଛା ହେଲା ନାହିଁ। ତ ଯେହେତୁ ମୋ ପାଖରେ ସମୟ କମ୍ ଥିଲା, ତ ବୁଲାବୁଲି ସାରି ଏଠାରେ ଆସି ମେଡ଼ିସିନ୍ ନେବା ପାଇଁ ଠିଆ ହୋଇଗଲି ଏବଂ ଏଠାରେ କେତେ ଲୋକ ମେଡ଼ିସିନ୍ ନେବା ପାଇଁ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମେଡ଼ିସିନ୍ ଆଣି ସାରିଲା ପରେ ଆଉ କିଛି ସମୟ ମଧ୍ୟ ମୁଁ ଅଳ୍ପ ସମୟ ବୁଲିଲି ଏବଂ ବୁଲି ସାରିଲା ପରେ ସେଠାରେ ଗୋଟେ ଗୋରୁ ଗୁହାଳ ଥିଲା। ତ ଗାଈମାନଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା। ତ ସେଠାରେ କିଛି ସମୟ ରହିଲା ପରେ, ଯେହେତୁ ମୋ ପାଖରେ ସମୟ କମ୍ ଥିଲା, ତ ଜଲ୍ଦି ଜଲ୍ଦି ସେଠାରୁ ପଳେଇ ଆସିଲି। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଟାଟା, ବାଏ ବାଏ।